ଏସବୁ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ଏହି ସମ୍ପର୍କ କାହିଁ ଅନାଦିକାଳରୁ ରହିଛି? ଯେତେବେଳେ କୃଷ୍ଣ ଏବଂ ସୁଦାମାଙ୍କର ବନ୍ଧୁତ୍ୱର ଭାଇଚାରା ସମ୍ପର୍କ ଲୋକଲୋଚନକୁ ଆଜି କିମ୍ବଦନ୍ତୀ ହୋଇ ରହିଛି, କେବଳ ସେତିକି ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଜାଗରଣ କରିବା ପାଇଁ ମୋର ଏଇ ଗୋଟିଏ ଉଦ୍ଦେଶ୍ୟ। ପ୍ରଭୁ, ଏ ପାପ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ପ୍ରକାର ଚିନ୍ତାଧାରା ସୁଧୁରି ଦିଅନ୍ତୁ ପ୍ରଭୁ। ଏହି ସମ୍ପର୍କର ଭାଇଚାରା, ଏହି ସମ୍ପର୍କ ପ୍ରତ୍ୟେକ ହୃଦୟରେ ଜାଗରଣ କରନ୍ତୁ ପ୍ରଭୁ। ସେତିକି ହିଁ ନିବେଦନ ପ୍ରଭୁ। ଏ ତ ସୌଭାଗ୍ୟର କଥା, ତାର ଦାଣ୍ଡରେ ଆସି ଯେତେବେଳେ ମୁଁ ଠିଆ ହୋଇ ପଡ଼ିଛି ନା, ତ ସେ ତା ନେତ୍ରରେ ସେ ଦେଖିଦେଇଛି ରଥ ଟାଣିବା, ନିଶ୍ଚୟ ଏ ତ ସୌଭାଗ୍ୟ। କିନ୍ତୁ ତାର ନିର୍ଦ୍ଦେଶ ହବ, ତ ସେଇ ଅନୁସାରେ ସେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ପ୍ରଭୁ, ଅଭିଳାଷ ପୂର୍ଣ୍ଣ ହବ ନିଶ୍ଚୟ।